ସେ କହିଲେ ଆଜ୍ଞା ଆପଣଙ୍କୁ ଗୋଟେ ମନ୍ତ୍ରୀ 30 ଲକ୍ଷ ଟଙ୍କା ଦେଇଛନ୍ତି। ଶୁଣନ୍ତୁ ମାନେ ମୁଁ ଶୁଣିଛି ଆମ ପାଦ ତଳ ମାଟି ଘସିଗଲା। 30 ଲକ୍ଷ ଟଙ୍କା ମୋତେ ମନ୍ତ୍ରୀ ଦେଇଛନ୍ତି, ଗାଁରେ ଆଣିବାକୁ ବିକ୍ରୟ କରୁଛନ୍ତି 16 ଲକ୍ଷ ଟଙ୍କା ଦେଇଛନ୍ତି। ମିଛ ପ୍ରଶାସନ ଦେଖାଉଛନ୍ତି କଣ ପାଇଁ? ଆମର ମୁଁ କଣ ମୋ ଝିଅର ଜୀବନର ମୂଲ୍ୟ 16 ଲକ୍ଷ ଟଙ୍କା 30 ଲକ୍ଷ ଟଙ୍କା? ରାଜା ସ୍ୱାଇଁ ଆପଣ ଉତ୍ତର ଦିଅନ୍ତୁ ଯେ ରୁଚିକାଙ୍କ ଜୀବନର ମୂଲ୍ୟ 16 ଲକ୍ଷ ଟଙ୍କା ଆପଣ ଆଉ କାହାକୁ କିଣି ଦେଇପାରିଥାନ୍ତି? ଆପଣ ରାଜନୀତି କରୁଛନ୍ତି କିନ୍ତୁ ଗୋଟେ ମାଆକୁ 16 ଲକ୍ଷ ଟଙ୍କାରେ କିଣିକି ଚୁପ୍ କରିବା ପାଇଁ, ମୁହଁ ଚୁପ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ତାର ପର୍ଦ୍ଦାଫାସ ହେଇଛି। ମ୍ୟାଡ଼ାମ୍ ସେ କିଛି ଉତ୍ତର ଦେଲେ? କିଛି ଉତ୍ତର ଦେଲେ? ସସାସ ଥିଲା ଆପଣଙ୍କ ମୁହଁ ସହିତ ମୁହଁ ମିଳେଇକି ଗୋଟେ ଆନ୍ସର ଦେବା ପାଇଁ, ଆପଣ ମୁହଁକୁ ସାମ୍ନା କରିକି ଉତ୍ତର ଦେବା ପାଇଁ ସାହସ କରିପାରିଲେ? କିଛି ଦେଲେନି, ବର ମୋଠୁ ମୁଦିଆଙ୍କ ସ୍ପିକର ଛଡ଼େଇ ନେଲେ, ମୋତେ ମୋ ମୁହଁକୁ ଅନେଇଲେନି, ମୋତେ ଆଭଏଡ କରି ଷ୍ଟେଜ ସାଇଡ୍ କରିକି ପଳେଇଲେ। ଓକେ ମ୍ୟାଡ଼ାମ୍, ଯେଉଁ କଥା ଆସୁଛି ଯେ ରୁଚିକାଙ୍କର ମୃତ୍ୟୁକୁ ନେଇକି ଗୋଟେ ମୋବାଇଲ କଥା ଆସିଥିଲା, ସିଙ୍ଗାପୁର ଯାଇଥିଲା, ମ୍ୟାଡ଼ାମ୍ ସେ ମୋବାଇଲ ଆସିଲାଣି ଆପଣଙ୍କ ପାଖକୁ? ନାଇଁ ନାଇଁ ଆଜ୍ଞା, ଆମେ ତ ମଝିରେ ଯାଇଥିଲୁ ଯେ ସେ କହିଲେ ଆମେ ଆପଣଙ୍କୁ ମୋବାଇଲ ଦେଇପାରିବୁନୁ, ଡିସ୍ତ୍ରୀ କହିଲେ ଆମେ ଦେବୁନୁ, ଆମେ ଏଇଟା କୋର୍ଟରେ ଆପଣଙ୍କୁ କାହିଁକି ଦେବୁ, ଯଦି ତାଦେହରେ କିଛି ନଥିଲେ ବି ଆମେ ଆପଣଙ୍କୁ ଦେବୁନୁ, ଆମେ ଡାଇରେକ୍ଟ କହିଗଲେ ଆଉ ଆମେ ଦେବୁନୁ ଆପଣଙ୍କୁ ଆଉ। ମ୍ୟାଡ଼ାମ୍ ଏଇ ଯେଉଁ କଥା ଆସୁଛି, ଆପଣ ଆନ୍ଦୋଳନ କରିଥିଲେ ସାରା ରାଜ୍ୟ ଦେଖିଲା, ଆପଣଙ୍କୁ ପୁଲିସ ଜୋର ଜବରଦସ୍ତି ଉଠେଇ ନେଲା, ଏ ଚିତ୍ର ବି ସାରା ରାଜ୍ୟ ଦେଖିଥିଲା। ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି ରାଜା ସ୍ୱାଇଁ, ପ୍ରକୃତରେ ସେତେବେଳେ ଆପଣଙ୍କ ଉପରେ କ'ଣ ଚାପ ପକେଇଥିଲେ? ଟିକେ ଯେଉଁମାନେ ଭୁଲି ଯାଇଛନ୍ତି ରାଜ୍ୟବାସୀ, ସେମାନେ ଟିକେ ମନେ ରଖନ୍ତୁ ଯେ ରାଜା ସ୍ୱାଇଁଙ୍କର କାରନାମା କ'ଣ, କ'ଣ କରିଥିଲେ ସେତେବେଳେ? ନାଇଁ ମୁଁ ରାଜା ସ୍ୱାଇଁ ଚାପ ଏଇଆ ପକେଇଥିଲେ ଯେ ଯେଉଁ ଷ୍ଟେଜରେ ମୁଁ ସେଠି 10-12 ଦିନ ଷ୍ଟ୍ରଗଲ କଲି ରହିକି ରାଜରାସ୍ତାରେ, ସେଇଟାକୁ ତ ମୋତେ ସହଯୋଗ କଲେନି, ସତ କଥା ସହଯୋଗ କଲେନି, ଠିକ ଅଛି, କିନ୍ତୁ ସେ ଲୋକ ଲଗେଇକି ମୋତେ ବାଧ୍ୟ କଲେ ଉଠେଇବାକୁ, ବାଧ୍ୟ କଲେ ମୋତେ ଉଠେଇବାକୁ, ପୋଲିସ ବି ଲଗେଇକି ଉଠେଇଛନ୍ତି, ଯଦି ତାଙ୍କର ସତ୍ୟ ଅଛି ସିଏ ମୋତେ ମୋତେ କିଛି କଲେ ଆଜି ମୋତେ ମୁହଁ ଖୋଲି ମୋତେ କହିଦେଇଥାନ୍ତେ, ନାଇଁ ନାଇଁ ଦେଖେ ମା ମୁଁ ଘରେ କହିନି, ଏ ଲୋକ ପ୍ରହସନ କରୁଛନ୍ତି, ମୁଁ ତ ମୁଁ ତୋ ବିରୋଧରେ କି ତୋ ବିଷୟରେ ତୋ ତୋଥିରେ କୋଉଠି କିଛି କହିନି।